नमस्कार प्राइम ओडिसा को स्वागत मु स्मृति लग्ना प्रथमे हेडलाइंस हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। अगस्त 1 पर्यंत आंशिक लॉकडाउन बलवत्तर राज्य में काली चलाचल कर बस खोल जिम स्पा ब्यूटी पार्लर कैटेगरी ए रे रात 8 जाए दुकान खोला कैटेगरी बी रे संध्या 5टा रु बंद। भाई भतीजावाद बदल में यूपी में आसी विकासवाद वाराणसी गस्तरे जाए मोदी कहले योगी प्रशासन यूपी आनी प्रकृत परिवर्तन अनेक विकासमूलक प्रकल्प उद्घाटन एवं शिलान्यास कले प्रधानमंत्री। सारा विश्व पाई स्किल और स्मार्ट लोक शक्तिर देश होई भारत कोरोना कटकणारे भी देशर युववर्ग को आगक ने स्किल इंडिया 6 वर्ष रे पाद देला अभियान कौशल कला को नहीं रोजगार रो मंत्र देले मोदी। ओडिशावासी को पाई खुशी खबर भुवनेश्वर एम्स रो नवम प्रतिष्ठा दिवस रे उद्घाटित हैला इक्मो मशीन इक्मो चिकित्सा लागी रोगी को आउ जीवा को पड़िबो नाही हैदराबाद चेन्नई की कोलकाता हाथ पहांता रे मिलिबो सुविधा 7 दिन भीतर कार्यक्षम हेबो इक्मो मशीन। शेषे सत मानिले समवाय मंत्री रणेन्द्र प्रताप स्वाई धान किणा कारबारे होता व्यापक दुर्नीति भूत चाषी भी उठाई फायदा धान बिक्री प्रक्रिय बाद पड़े प्रकृत चाषी। सौम्यरंजन का मृत्यु पर केबे हटिब पर्दा बापा एतला परे डीएफओ ऑफिस कर्मचारी और रोसैया को पचराउरा सौम्यों पर अभोग को पत्नी का खंडन कैंपस में सीसीटीवी जांच करने को दावी। आवास दुर्नीति को नहीं पश्चिम ओडिशा रे बीजेपी रा हल्ला बोल संबलपुर आरडीसी कार्यालय घेराव कला बीजेपी अभियोग राज्य सरकार प्रधानमंत्री आवास योजन पश्चिम ओडिशावासी को वंचित करिसेंती केंद्र निकट को जाउनी प्रकृत हिताधिकारी को तालिका। एवं कोरोना काल में अंगनवाड़ी केन्द्र पर मंजूर चेयर टेबुल एवं वाटर फिल्टर किणारे बड़ धरणर घोटाला सरकार का ई पोर्टाल किणा होइनी जिनस खोर्धा व बालेश्वर जिले में नियमर उल्लंघन खोर्धार तदंत निर्देश बालेश्वर के संपूर्ण खबर को आसीबा। अगस्त 1 पर्यंत आसला नुआ गाइडलाइन राज्य रे कालीठु चलाचल करिबो बस जिम स्पा ब्यूटी पार्लर खोलिबो पूर्व भले जिला गुड़ी को ए एवं बी दुईटी कैटेगरी रे रखा जाइछि। कैटेगरी ए जिले में सकाळ 6 रु राति 8 पर्यंत दुकान बजार खोला रहिबो सेबळे भाबरे कैटेगरी बी रे सकाळ 6 रु संध्या 5 जाय दुकान बजार खोली पारिबो। सारा राज्य रे गड़िबो बस चलिबो ऑटो टैक्सी खोलिबो जिम स्पा ब्यूटी पार्लर होई परबा आउटडोर और इंडोर शूटिंग नुआ गाइडलाइन जारी कले सरकार। अगस्त 1 पर्यंत आंशिक लॉकडाउन जारी रहिबो एहरी भितरे राज्य रे किछि नियम कोहल करा जायतिबा बेले किछि कडाकडी होईछि। नुआ गाइडलाइन अनुसार सारा राज्य रे गड़िबो बस पुरी रे रथयात्रा चलीथिबारु 25 जुलाई जाय बस चलाचल करिवो नाही सारा राज्य रे ऑटो टैक्सी चलाचल करि परिबो। राज्य में कालीठू जिम ब्यूटी पार्लर स्पा खोला रहिबो छोटो सेलून को पूर्वर अनुमति मिलता बेले एबे बड़ सेलून मध्य खोली पारिबो। पार्क मॉल सिनेमा हॉल और बार बंद रहिबो स्कूल कोचिंग सेंटर मध्य खोलिबो नाही एसो रेस्टोरेंट उठा दुकानी केवल पार्सल दे पारिबे। यात्रा और रंगमंच ऊपर मध्य सरकार कटकणा जारी करिसेंती। राज्य सरकार डिसाइड करचेने समग्र राज्य रे बस सर्विस को अलाउ करा जिवो टैक्सी ऑटो रिक्शा एवं अन्यान्य पैसेंजर व्हीकल समग्र राज्य रे चलाचल करिवो। टैक्सी एवं ऑटो रिक्शा रे ड्राइवर छोड़ा दुई जण मैक्सिमम पैसेंजर जाई परिवे। समग्र राज्य रे ब्यूटी पार्लर्स सालून एवं स्पा जिम इत्यादि आसंता काल ठारु खोला जिवो। वर्तमान स्थिति रे बस चलिबो किंतु किछि दाबी जो गुड़े अच्छी सरकार पाखे से तुरंत आलोचना हवा दरकार। आम प्रथम दाबी हूँ सरकार ए मसर जुलाई अगस्त सेप्टेम्बर टैक्सटा छाड़ करूँ। द्वितीय दाबी हूँ लक्ष टा लेखा लोन दिंतु जहाँफर से गाड़ी गुड़ी को उठे चलई पारे डिसलेसन ठीक अच्छे
କିନ୍ତୁ ତିନି ଜଣ ମିନିମମ୍ କରିବା ଦରକାର। ଦୁଇ ଜଣ ଜାଗାରେ ତିନି ଜଣ ହେଲେ ହୁଏତ ଆଡଜଷ୍ଟେବଲ ଲୋକ ଦେଇପାରିବେ। କ୍ୟାଟେଗୋରି ଏ ସକାଳ ଛଅଟାରୁ ରାତି ଆଠଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା। କ୍ୟାଟେଗୋରି ବି ସକାଳ ଛଅରୁ ସନ୍ଧ୍ୟା ପାଞ୍ଚଟା ଯାଏଁ ଦୋକାନ ବଜାର ଖୋଲା। ପୂର୍ବ ଭଳି ଜିଲ୍ଲାଗୁଡ଼ିକୁ ଦୁଇଟି କ୍ୟାଟେଗୋରିରେ ରଖାଯାଇଛି। କ୍ୟାଟେଗୋରି ଏରେ କୋଡ଼ିଏଟି, କ୍ୟାଟେଗୋରି ବିରେ ସେହି ଦଶଟି ଜିଲ୍ଲା ରହିଛନ୍ତି। ଏବେ ନଜର ପକାନ୍ତୁ କ୍ୟାଟେଗୋରି ଏ ଓ ବି ପାଇଁ ନୂଆ ଗାଇଡ଼ଲାଇନରେ କ'ଣ ରହିଛି। କ୍ୟାଟେଗୋରି ଏ ଜିଲ୍ଲାରେ ସପ୍ତାହର ସାତ ଦିନ ସକାଳ ଛଅଟାରୁ ରାତି ଆଠଟା ଯାଏଁ ଦୋକାନ ବଜାର ଖୋଲା ରହିବ। ରାତି ଆଠଟାରୁ ସକାଳ ଛଅଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହାସହ କ୍ୟାଟେଗୋରି ଏ ଜିଲ୍ଲାରେ ଦୈନିକ ଓ ସାପ୍ତାହିକ ହାଟ ଖୋଲା ରହିବ। ସେହିପରି କ୍ୟାଟେଗୋରି ବିରେ ସକାଳ ଛଅଟାରୁ ସନ୍ଧ୍ୟା ପାଞ୍ଚଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଏହି ଦଶ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ତେବେ କ୍ୟାଟେଗୋରି ବିରେ ପୂର୍ବ ଭଳି ନାଇଟ୍ କର୍ଫ୍ୟୁ ଜାରି ରହିବ। କ୍ୟାଟେଗୋରି ଏ ରେ ଯେଉଁ କୋଡ଼ିଏଟା ଜିଲ୍ଲା ଅଛି ସେଠି ଦୋକାନ ବଜାର ସକାଳ ଛଅଟାରୁ ସନ୍ଧ୍ୟା ଛଅଟା ଯାଏଁ ଖୋଲା ଯାଉଥିଲା, ବର୍ତ୍ତମାନ ତାହା ରାତି ଆଠଟା ପର୍ଯ୍ୟନ୍ତ ଖୋଲିବ। ଏବଂ କ୍ୟାଟେଗୋରି ଏ ଜିଲ୍ଲାରେ ସାତ ଦିନ ଯାକ ଦୋକାନ ବଜାର ସକାଳ ଛଅଟାରୁ ରାତି ଆଠଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କ୍ୟାଟେଗୋରି ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେହି ଜିଲ୍ଲାରେ ସକାଳ ଛଅଟାରୁ ଦିନ ଦୁଇଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା, ତାକୁ ବର୍ତ୍ତମାନ ସକାଳ ଛଅଟାରୁ ସନ୍ଧ୍ୟା ପାଞ୍ଚଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପୂର୍ବପରି ବିବାହ କାର୍ଯ୍ୟକ୍ରମ ଶୁଦ୍ଧିକ୍ରିୟା ପାଇଁ ପୂର୍ବରୁ ଯେଉଁ କଟକଣା ଥିଲା ତାହା ଜାରି ରହିବ। ଏବେ ବି ଆକ୍ଟିଭ କେସ୍ ଅନୁସାରେ କଟକ ଓ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭାଇ ଭତିଜା ବାଦ ବଦଳରେ ୟୁପିରେ ଆସିଛି ବିକାଶ ବାଦ। ବାରାଣସୀ ଗସ୍ତରେ ଯାଇ ମୋଦି କହିଛନ୍ତି ଯୋଗୀ ପ୍ରଶାସନ ୟୁପିରେ ଆଣିଛନ୍ତି ପ୍ରକୃତ ପରିବର୍ତ୍ତନ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଭାଇ ଭତିଜା ବାଦ ବଦଳରେ ଏବେ ୟୁପିରେ ଆସିଛି ବିକାଶ ବାଦ। ଆଇନ ପଞ୍ଝାରେ ଏବେ ସନ୍ତ୍ରାସବାଦୀ ଏବଂ ମାଫିଆ। ରାଜ୍ୟରେ ଶେଷ ହୋଇଛି ପ୍ରିୟାପ୍ରୀତି ତୋଷଣ ଏବଂ ଦୁର୍ନୀତି। ଯୋଗୀ ପ୍ରଶାସନ ୟୁପିରେ ଆଣିଛନ୍ତି ପ୍ରକୃତ ପରିବର୍ତ୍ତନ ଏବଂ ବିକାଶ। ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ପ୍ରଶଂସା। ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ନଥିଲା ଦେଶର ସବୁଠୁ ଅଧିକ ଲୋକସଂଖ୍ୟାର ରାଜ୍ୟ ଉତ୍ତରପ୍ରଦେଶରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ମାଫିଆଗିରି ଏବଂ ସନ୍ତ୍ରାସବାଦ। ମାତ୍ର ଏବେ ତାହା ଆଇନ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିଛି। ପୂର୍ବ ସରକାର ଅମଳରେ ରାଜ୍ୟରେ ବ୍ୟବସାୟ ବାଣିଜ୍ୟ କରିବା ସମ୍ଭବ ନଥିଲା, ମାତ୍ର ଏବେ ମେକ୍ ଇନ୍ ଇଣ୍ଡିଆ ପାଇଁ ସବୁଠୁ ପସନ୍ଦର ସ୍ଥାନ ପାଲଟିଛି ଉତ୍ତରପ୍ରଦେଶ। ଏବେ ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ପ୍ରିୟାପ୍ରୀତି ତୋଷଣ ଓ ଦୁର୍ନୀତି ଶେଷ ହୋଇଛି ଏବଂ ଭାଇ ଭତିଜା ବାଦ ବଦଳରେ ରାଜ୍ୟରେ ବିକାଶ ବାଦ ଆସିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ସରକାର ସମୟରେ ହେଉଥିବା ସମସ୍ତ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଯୋଗୀ ପ୍ରଶାସନ ବନ୍ଦ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଯୋଗୀ ସରକାରଙ୍କ କୋଭିଡ ପରିଚାଳନା ଦକ୍ଷତାକୁ ମଧ୍ୟ ମୋଦି ପ୍ରଶଂସା କରିଛନ୍ତି। कानून का राज है, माफिया राज और आतंकवाद जो कभी बेकाबू हो रहे थे उन पर अब कानून का शिकंजा है। बहनों बेटियों की सुरक्षा को लेकर मां बाप हमेशा जिस तरह डर और आशंकाओं में जीते थे वो स्थिति भी बदली है। आज बहन बेटियों पर आंख उठाने वाले अपराधियों को पता है कि वो कानून से बच नहीं पाएंगे। ନିଜର ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିବା ଅବସରରେ ଅନେକ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ।
ବାରଣାସୀର ଆଇଆଇଟି ବିଏଚ୍ୟୁ ଗ୍ରାଉଣ୍ଡରେ 1500 କୋଟି ଟଙ୍କାର ଏକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ଯେଉଁଠି 100 ବେଡ୍ ବିଶିଷ୍ଟ ଏକ ଏମ୍ସିଏଚ୍ଇ ୱିଙ୍ଗ ସ୍ଥାପନ କରାଯିବ, ଯାହା ଭବିଷ୍ୟତରେ କୋଭିଡ୍ ମୁକାବିଲାରେ ସହାୟକ ହୋଇପାରିବ। ଏହା ବ୍ୟତୀତ ଗୋଦାଉଲିଆରେ ଏକ ମଲ୍ଟି ଲେବୁଲ୍ ପାର୍କିଂ ବ୍ୟବସ୍ଥା, ପର୍ଯ୍ୟଟନ ପାଇଁ ଗଙ୍ଗା ନଦୀରେ ରୋରୋ ଭେସେଲ, ବାରଣାସୀ ଗାଜିପୁର ହାଇୱେ ଉପରେ ଏକ 3-ଲେନ୍ ଫ୍ଲାଇଓଭର ପ୍ରକଳ୍ପ ଏବଂ ରୁଦ୍ରାକ୍ଷ ନାମରେ ଏକ ଆନ୍ତର୍ଜାତିକ କନ୍ଭେନ୍ସନ୍ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 744 କୋଟି ଟଙ୍କାର ଅନ୍ୟ କେତେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ହେବା ସହ 839 କୋଟି ଟଙ୍କାର କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ଏଥିମଧ୍ୟରେ ରହିଛି ସିପେଟ୍ ଅଧୀନରେ ଏକ ଦକ୍ଷତା ଓ ବୈଷୟିକ ସହାୟତା କେନ୍ଦ୍ର, ଜଳଜୀବନ ମିଶନ ଅଧୀନରେ ଥିବା 143ଟି ଗ୍ରାମୀଣ ପ୍ରକଳ୍ପ ଏବଂ କିଛି କୃଷିଭିତ୍ତିକ ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ କାଳରେ କାଶୀ ଭାରତ ଓ ବିଶ୍ୱରେ ଏକ ନୂଆ ପରିଚୟ ହାସଲ କରିଛି ବୋଲି ଏହି ଅବସରରେ ପ୍ରକାଶ କରିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍କିଲ ମ୍ୟାନ୍ପାୱାର ପାଇଁ ଭାରତକୁ ଦେଖୁଛି ସାରା ବିଶ୍ୱ। କରୋନା କଷ୍ଟ ସହିତ ନୂଆ ବାଟ ବି ଖୋଲିଛି, ଆଉ ଭାରତର ଯୁବବର୍ଗକୁ ଏହାର ଲାଭ ଦେବାକୁ କାମରେ ଲାଗିପଡ଼ିଛି ମିଶନ ସ୍କିଲ ଇଣ୍ଡିଆ। ଏବେ ଏହା 6 ବର୍ଷରେ ପାଦ ଦେଇଛି। ଏ ଅବସରରେ କୌଶଳର କଳାକୁ ନେଇ ଭାରତ କିଭଳି ଆଗକୁ ଯିବ ସେ ସମ୍ପର୍କରେ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଶଳ ବିକାଶ ରାଷ୍ଟ୍ରୀୟ ଆବଶ୍ୟକତା, ଆତ୍ମନିର୍ଭରତା ଭାରତର ଆଧାର ସ୍କିଲ। ବିଶ୍ୱ ଯୁବ କୌଶଳ ଦିବସରେ ଯୁବବର୍ଗଙ୍କୁ ମୋଦିଙ୍କ ମନ୍ତ୍ର। ବିଶ୍ୱ ଯୁବ କୌଶଳ ଦିବସ ସହ 6 ବର୍ଷରେ ପାଦ ଦେଇଛି ସ୍କିଲ ଇଣ୍ଡିଆ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 100 କୋଟିରୁ ଅଧିକ ଯୁବକଙ୍କୁ ଟ୍ରେନିଂ ଦିଆଯାଉଛି। କୌଶଳ ଦ୍ୱାରା ନିଜେ ଓ ଦେଶକୁ ଆତ୍ମନିର୍ଭର କରିବାକୁ ହେବ। ସାରା ବିଶ୍ୱ ପାଇଁ ସ୍କିଲ ଓ ସ୍ମାର୍ଟ ଲୋକଶକ୍ତିର ଦେଶ ହେଉଛି ଭାରତ, ଆଉ ଆତ୍ମନିର୍ଭର ଭାରତ ଏହାର ବଡ଼ ଆଧାର। ଗତ 6 ବର୍ଷରେ ଯେଉଁ ଆଧାରରେ ତିଆରି ହୋଇଛି, ଯେଉଁ ନୂଆ ସଂସ୍ଥା ହୋଇଛି, ସମସ୍ତେ ମିଶି ସ୍କିଲ ଇଣ୍ଡିଆ ମିଶନକୁ ଆହୁରି ଗତି ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସବୁ କ୍ଷେତ୍ରରେ ସ୍କିଲର ସମ୍ମାନ କରିବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦୁନିଆ ସାରା ସ୍କିଲ ଇଣ୍ଡିଆର ଆବଶ୍ୟକତା ରହିଛି। କରୋନା ସମୟରେ ସ୍କିଲକୁ ଅତି ନିକଟରୁ ଦେଖାଯାଇଛି, ଯିଏ କୁଶଳୀ ହେବ ସେ ଆଗକୁ ବଢ଼ିବ। ସେହିପରି ଆଦିବାସୀ ସମାଜକୁ ସ୍କିଲ ଇଣ୍ଡିଆ ଯୋଡ଼ିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱକର୍ମା କି ପୂଜା ୟାନି ସମାଜ ଜୀବନ ମେ ଅଲଗ ଅଲଗ ରଚନାତ୍ମକ କାର୍ଯ୍ୟ କରନେ ୱାଲେ ହମାରେ ବିଶ୍ୱକର୍ମାଓଁ କା ସମ୍ମାନ, ସ୍କିଲ କା ସମ୍ମାନ। ଲକଡ଼ି କେ କାରିଗର, ମେଟର୍ସ କା କାମ କରନେ ୱାଲେ, ସଫାଇ କର୍ମୀ, ବଗିଚେ କି ସୁନ୍ଦରତା ବଢ଼ାନେ ୱାଲେ ମାଲି, ମିଟ୍ଟି କେ ବର୍ତ୍ତନ ବନାନେ ୱାଲେ କୁମ୍ଭାର, हाथ से कपड़ा बुनने वाले बुनकर साथी, ऐसे कितने ही लोग हैं जिन्हें हमारी परंपरा ने विशेष सम्मान दिया है। आज समय रे स्किलिंग, रिस्किलिंग, अपस्किलिंग कथा कहिसंती केंद्र मंत्री धर्मेंद्र प्रधान। से कहिसंती कोरोना काल रे ऑक्सीजन रो आवश्यकता और अन्य प्रसंग रे नुआ संभावना को जन्म देछि, जहाँ उपरे काम करबा को स्किल इंडिया मिशन आरंभ कर सारी। ମହାମାରୀ ସମୟରେ ଭାରତରେ ଅର୍ଥନୀତିକୁ ଗତି ଦେବାକୁ କେନ୍ଦ୍ର ଓ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କରିଛନ୍ତି। କରୋନା ମହାମାରୀ କି ଚପେଟ ମେ ବିଶ୍ୱ ହେ, ହମାରି ଦେଶ ବି ହେ, ଉସ ସମୟ ମେ ସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କି ଜରୁରତ ଔର ବଢ଼ ଜାତି ହେ। ଜେସେ ଅଭି କରୋନା କି ସମୟ ମେ ଅନେକ ଅନୁଭବ ଆୟା, ହେଲ୍ଥ ସେକ୍ଟର ମେ ବହୁତ ନୟେ काम की आवश्यकता हुई। पहले इतनी मात्रा में देश में कभी ऑक्सीजन की कंजम्पशन नहीं हुई थी, ऑक्सीजन सिलेंडर की आवश्यकता नहीं लगी थी, अभी लगी। उसके लिए हमको स्किल मैन पावर की आवश्यकता लगी, स्किल इंडिया मिशन ने उस काम पे लग गया। देश का युवा वर्ग पाई नुआ आशार किरण स्किल इंडिया, और प्रधानमंत्री को मार्गदर्शन रे 6 वर्ष रे पाद देछि एही अभियान। दिल्ली रु गगन विश्वाल को रिपोर्ट, अर्गस न्यूज। ପ୍ରାଇମ ଓଡ଼ିଶାରେ ସମୟ ଛୋଟ ବ୍ରେକ୍ ର ବ୍ରେକ୍ ପରେ ଜାରି ରହିବ ଖବରଧାରା। ଭୁବନେଶ୍ୱର ଏମ୍ସରେ ଉଦ୍ଘାଟିତ ହୋଇଛି ଇକ୍ମୋ ମେସିନ। ଏମ୍ସର ନବମ ପ୍ରତିଷ୍ଠା ଦିବସରେ ଏହାକୁ ଉଦ୍ଘାଟନ କରିଛନ୍ତି ସଂସ୍ଥାନର ନିର୍ଦ୍ଦେଶିକା। ଆସନ୍ତା 1 ସପ୍ତାହ ଭିତରେ ଏମ୍ସରେ ଇକ୍ମୋ ଚିକିତ୍ସା ସେବା ଆରମ୍ଭ କରିବା ପାଇଁ ଯୋଜନା ଥିବାବେଳେ ରୋଗୀ ଚିହ୍ନଟ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ତେବେ ରାଜ୍ୟ ସରକାର କହିଥିବା 11ଟି ଇକ୍ମୋ ମେସିନ୍ କେବେ ଆସିବ
ତାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଘରୋଇ ହସ୍ପିଟାଲ ଠାରୁ କମ୍ ଖର୍ଚ୍ଚରେ ମିଳିବ ଇକ୍ମୋ ଚିକିତ୍ସା। ଇକ୍ମୋ ଚିକିତ୍ସା ଲାଗି ରୋଗୀଙ୍କୁ ଆଉ ଯିବାକୁ ପଡ଼ିବନି ହାଇଦ୍ରାବାଦ, ଚେନ୍ନାଇ କି କୋଲକାତା। ହାତ ପାହାନ୍ତାରେ ମିଳିବ ସୁବିଧା। ପୁଣି ଏମ୍ସ ଭଳି ସରକାରୀ ହସ୍ପିଟାଲରେ କମ୍ ଅର୍ଥରେ ଇକ୍ମୋ ଚିକିତ୍ସା ପାଇବେ ରୋଗୀ, କାରଣ ଭୁବନେଶ୍ୱର ଏମ୍ସରେ ଉଦ୍ଘାଟିତ ହୋଇଛି ଇକ୍ମୋ ମେସିନ୍, ଯାହାକି କୋଭିଡ୍ ଓ ପୋଷ୍ଟ କୋଭିଡ୍ରେ ଗୁରୁତର ହେଉଥିବା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ବେଶ୍ ସହାୟକ ହେବ। ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ନବମ ପ୍ରତିଷ୍ଠା ଦିବସ ଅବସରରେ ଇକ୍ମୋ ଉଦ୍ଘାଟନ କରିଛନ୍ତି ନିର୍ଦ୍ଦେଶିକା ବି ଗୀତାଞ୍ଜଳି। ସାତ ଦିନ ଭିତରେ କାର୍ଯ୍ୟକ୍ଷମ ହେବ ଇକ୍ମୋ ମେସିନ୍। ଇକ୍ମୋ ଆବଶ୍ୟକ କରୁଥିବା ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା ଯୋଗାଇ ଦିଆଯିବ। ରୋଗୀଙ୍କୁ ଚିହ୍ନଟ କରିବା ପାଇଁ ମେଡିକାଲ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ମେସିନ୍ ପରିଚାଳନା ପାଇଁ କର୍ମଚାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଏହାସହ ଆଉ ଏକ ଇକ୍ମୋ ମେସିନ୍ ଅଣାଯିବା ପାଇଁ ଅର୍ଡର ହୋଇଯାଇଛି ଓ ତାହା ଖୁବ୍ ଶୀଘ୍ର ଆସିବ। Today is a very happy day. It's our 9th foundation day. Yeah. There are certain patients for whom ECMO is essential. And it is a very small percentage of patients it will help. They will be put on the ECMO machine. ECMO machine ro chahida apan janchanti ame first public hospital Odisha re joda ECMO anichu. Aa eha arambha ba dwara Odisha ro bahut loko yara labhavan hebe. Madam koichanti 7 din may be 7 to 10 days bitare ECMO service arambha hoi jaitu। ତେବେ ରାଜ୍ୟ ସରକାର ଇକ୍ମୋ ମେସିନ୍ ଆଣିବେ ବୋଲି କହିଥିଲେ ବି ଏପର୍ଯ୍ୟନ୍ତ ନା ଏସ୍ସିବି ବଡ଼ ମେଡିକାଲ ନା କ୍ୟାପିଟାଲ ହସ୍ପିଟାଲକୁ ଏହା ଆସିଛି। ଶୁଣନ୍ତୁ ପୂର୍ବରୁ ଇକ୍ମୋ ନେଇ କ'ଣ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇକ୍ମୋ ଅଲରେଡି ଓଏସ୍ଏମ୍ସିଏଲ୍ ଆମର 6 କରିବା ପାଇଁ ଟେଣ୍ଡର କରିସାରିଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ତାହା ଆସିବ, କିନ୍ତୁ ତା ଆଗରୁ କ୍ୟାପିଟାଲ ହସ୍ପିଟାଲରେ CSR ଫଣ୍ଡରୁ ଗୋଟିଏ ଇକ୍ମୋ ମେସିନ୍ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏହା ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ। ଏବେ ବି ଅନେକ ରୋଗୀ ଇକ୍ମୋ ଚିକିତ୍ସା ପାଇନପାରି ହନ୍ତସନ୍ତ ହେଉଛନ୍ତି। ଏଇ ଯେମିତି ଭଦ୍ରକର 48 ମୃତ୍ୟୁଞ୍ଜୟ ପାତ୍ର କରୋନାରେ ଆକ୍ରାନ୍ତ ହୋଇ 26 ହେବ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇକ୍ମୋ ଚିକିତ୍ସାର ଆବଶ୍ୟକତା ଥିବାରୁ ପରିବାର ଲୋକେ ଏ ଭିତରେ ବିଭିନ୍ନ ହସ୍ପିଟାଲ ବୁଲି ବୁଲି ନୟାନ୍ତ ହେଲେଣି। ଗଭର୍ଣ୍ଣମେଣ୍ଟରେ ତ ଇକ୍ମୋ ଚିକିତ୍ସା ପାଇଁ କୌଣସି ସୁବିଧା ନାହିଁ। ମେସିନ୍ ଥିଲେ ଅପରେଟର ନାହାନ୍ତି, ଅପରେଟର ତ ଯେଉଁଠି ଅଛନ୍ତି ମେସିନ୍ ନାହାନ୍ତି, ତେଣୁ ସାଧାରଣ ଲୋକଙ୍କ ଅବସ୍ଥା କ'ଣ କହିବା। ଜନସାଧାରଣଙ୍କୁ ଅନୁରୋଧ, କିଛି ମାତ୍ରାରେ ଆର୍ଥିକ ସାହାଯ୍ୟ କଲେ ତ କହୁଛନ୍ତି 50 କୋଟିଏ ଟଙ୍କା ଭିତରେ ଖର୍ଚ୍ଚ ହେବ, ତେଣୁ ଏତେ ପଇସା ଆମେ କେଉଁଠୁ ଆଣିବୁ। ତେଣୁ ମୋ ସିନ୍ଦୁରକୁ ବଞ୍ଚାଇବା ପାଇଁ, ସ୍ୱାମୀକି ରକ୍ଷା କରିବା ପାଇଁ ମୁଁ ଜନସାଧାରଣଙ୍କ ପାଖରେ ଅନୁରୋଧ କରୁଛି, କିଛି ମାତ୍ରାରେ ସାହାଯ୍ୟ କଲେ ମୋ ସ୍ୱାମୀଙ୍କର ଜୀବନ ରକ୍ଷା ହେବ। ପୂର୍ବରୁ ସାଧାରଣ ଭାବେ ଇକ୍ମୋ ମେସିନ୍ ବିଷୟରେ କେହି ଜାଣିନଥିବା ବେଳେ କୋଭିଡ୍ର ଦ୍ୱିତୀୟ ଲହରରେ ଅନେକ ରୋଗୀଙ୍କୁ ଏହି ପ୍ରାଣ ରକ୍ଷାକାରୀ ମେସିନ୍ର ଆବଶ୍ୟକତା ପଡ଼ିଥିଲା। ସେ ବ୍ରହ୍ମପୁରର ଅମୃତି ହୁଅନ୍ତୁ କି ଭଦ୍ରକର ଅଭିଷେକ, ଉଭୟ ଗୁରୁତର କୋଭିଡ୍ ରୋଗୀଙ୍କୁ ଇକ୍ମୋ ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଏୟାରଲିଫ୍ଟ କରାଯାଇଥିଲା, କିନ୍ତୁ ସଠିକ୍ ସମୟରେ ଇକ୍ମୋ ଚିକିତ୍ସା ନ ମିଳିବାରୁ ଭିଜିଲାନ୍ସ ନିର୍ଦ୍ଦେଶକ ADG ଦେବାଶିଷ ପାଣିଗ୍ରାହୀଙ୍କ ଜୀବନ ବଞ୍ଚାଇ ପାରିଲେନି ଡାକ୍ତର ଟିମ୍। ତେଣୁ ଠିକ୍ ସମୟରେ ଇକ୍ମୋ ଚିକିତ୍ସା ମିଳିଲେ ହିଁ ରୋଗୀଙ୍କୁ ବଞ୍ଚାଯାଇପାରିବ ବୋଲି ସରକାର କହିଥିଲେ ରାଜ୍ୟକୁ 11 ଇକ୍ମୋ ମେସିନ୍ ଆଣିବେ। ଏହା ଭିତରେ ଗୋଟିଏ ବି ମେସିନ୍ ଆସିପାରିନଥିବା ବେଳେ କେବଳ ଟେଣ୍ଡର ପ୍ରକ୍ରିୟାରେ ହିଁ ସୀମିତ ରହିଛି ରାଜ୍ୟର ଇକ୍ମୋ ଚିକିତ୍ସା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ସନ୍ତୋଷ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ମନ୍ତ୍ରୀଙ୍କ ମୁହଁରେ ସତ, ଧାନ କିଣାରେ ହୋଇଛି ବଡ଼ ଧରଣର ଦୁର୍ନୀତି, ଧାନ ବିକ୍ରି କରିଛନ୍ତି ଭୂତ ଚାଷୀ। ଏକଥା ମନ୍ତ୍ରୀ ଖୋଦ ମାନିବା ସହିତ ଏବେ ସେମାନଙ୍କୁ ବାଦ ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶୁଣନ୍ତୁ କ'ଣ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂଆ ରେଜିଷ୍ଟ୍ରେସନ କରୁଛୁ କାରଣ ବହୁତ ଘୋଷ୍ଟ ଏବଂ କିଛି ଡାଟା ଯେଉଁଗୁଡ଼ାକ ପୁରା ଡିବେଷ୍ଟ ଡାଟା ଥିଲା ତାକୁ ସାନିଟାଇଜ କରିବା ପାଇଁ ଶେଷରେ ସତ ମାନିଲେ ସମବାୟ ମନ୍ତ୍ରୀ। ଧାନ କିଣା କାରବାରରେ ହୋଇଥିଲା ବ୍ୟାପକ ଦୁର୍ନୀତି, ଭୂତ ଚାଷୀ ବି ଉଠାଇଥିଲେ ଫାଇଦା। ଲକ୍ଷାଧିକ ଭୂତ ଚାଷୀଙ୍କ ପାଇଁ ଧାନ ବିକ୍ରି ପ୍ରକ୍ରିୟାରୁ ବାଦ ପଡ଼ିଥିଲେ ପ୍ରକୃତ ଚାଷୀ, କହୁ କହୁ ପରୋକ୍ଷରେ ଏପରି କହିଛନ୍ତି ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଥରେ ଶୁଣନ୍ତୁ ମନ୍ତ୍ରୀଙ୍କ ଭୂତ ଚାଷୀ ସମ୍ପର୍କିତ ମନ୍ତବ୍ୟ। ନୂଆ ରେଜିଷ୍ଟ୍ରେସନ କରୁଛୁ କାରଣ ବହୁତ ଘୋଷ୍ଟ ଏବଂ କିଛି ଡାଟା ଯେଉଁଗୁଡ଼ାକ ପୁରା ଡିବେଷ୍ଟ ଡାଟା ଥିଲା ତାକୁ ସାନିଟାଇଜ କରିବା ପାଇଁ ପ୍ରକୃତ ଚାଷୀଙ୍କୁ, ପ୍ରକୃତ ଲୋକମାନଙ୍କୁ, ପ୍ରକୃତ ହିତାଧିକାରୀମାନଙ୍କୁ ତାଙ୍କୁ ମୂଲ୍ୟାଙ୍କନ କରାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଇଟ୍ ଇଜ୍ ଇନ୍ ଦି ଗ୍ରେଟର ଇଣ୍ଟରେଷ୍ଟ ଅଫ୍ ଦି ପିପୁଲ। ଖରିଫ ଋତୁର ଧାନ କିଣା ପାଇଁ ଗୁରୁବାର ଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର ଚଳିତ ବର୍ଷ ଚାଷୀଙ୍କର ପୂର୍ବ ପଞ୍ଜୀକରଣକୁ ନବୀକରଣ ନ କରାଯାଇ ଆଉ ଥରେ ନୂଆ କରି ନାଁ ପଞ୍ଜୀକରଣ କରାଯାଉଛି। ଅନେକ ଭୂତ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ହୋଇଥିବାରୁ
ସେମାନଙ୍କୁ ବାଦ୍ ଦେବା ପାଇଁ ଏପରି ବ୍ୟବସ୍ଥା ହୋଇଛି ବୋଲି ମନ୍ତ୍ରୀ କହୁଛନ୍ତି। ତେବେ ପ୍ରଶ୍ନ, ଭୂତଚାଷୀ ନାଁ ପଞ୍ଜୀକରଣ କରିବା ପଛରେ ଦାୟୀ କିଏ? ବିଭାଗର ମୁଖ୍ୟ ଭାବରେ ମନ୍ତ୍ରୀ ଏଥିପାଇଁ ଦାୟୀ ନୁହନ୍ତି କି? ଚାଷୀଙ୍କ ନାଁ ନବୀକରଣ ନକରି ଏଥର କାହିଁକି ନୂଆ ପଞ୍ଜୀକରଣ କରିବେ ସରକାର? ଭୂତଚାଷୀ ନାଁ ପଞ୍ଜୀକରଣ କରିଥିବା ଜଣାପଡ଼ିବା ପରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର? ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଇଥିବା କ୍ଷତିପୂରଣ ରାଶି ବାବଦକୁ ହୋଇଥିବା କ୍ଷତିକୁ କିଏ କରିବ ଭରଣା? ସରକାର ଯାହାକୁ ଭୂତଚାଷୀ କହୁଛନ୍ତି ସେମାନେ ଦଲାଲ ନୁହନ୍ତି ତ? ଏହି ଘଟଣାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ଏ ଭୂତଚାଷୀକୁ ଆଜି କେମିତି ଚିହ୍ନଟ କଲେ ସରକାର? ଟୋକନ ବ୍ୟବସ୍ଥା ପରା ଭାରତବର୍ଷର ସବୁଠୁ ବଢ଼ିଆ ବ୍ୟବସ୍ଥା, ଏବଂ ଭୁବନେଶ୍ୱରରୁ ନିୟନ୍ତ୍ରଣ କଲେ ଟୋକନ। ଏ ଭୂତଚାଷୀମାନଙ୍କ ପାଖକୁ ଟୋକନ କିଏ ପଠାଇଲା? ସେମାନେ ଟୋକନ କେମିତି ପାଇଲେ? ଏବେ ଇଆଡ଼େ ଭୂତଚାଷୀମାନଙ୍କୁ ଟୋକନ ଦେବ ରାଜ୍ୟ ସରକାର? ଇଆଡ଼େ ପ୍ରକୃତ ଚାଷୀ ଯେଉଁମାନେ ଟୋକନ ପାଇଥିଲେ, ଯେଉଁମାନଙ୍କର ଧାନ ଲିଫ୍ଟିଙ୍ଗ ହେଲା ନାହିଁ, ଆଜି ବି ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ସରକାର ଦଲାଲ କହିବ? ଯେତିକି ପରିମାଣର ଧାନ କିଣିବେ ତାହା ସଠିକ୍ ଭାବରେ କହିବା ଉଚିତ। କେତେ ଲକ୍ଷ ହେକ୍ଟରରେ ଧାନ ଚାଷ କରାଗଲା, କେତେ ଉତ୍ପାଦନ ହେବ, ସେହି ଅନୁଯାୟୀ ସରକାର ଠିକଣା ସମୟରେ ଧାନ କିଣିବେ ତ? ଖାଲି ନାଁ ରେଜିଷ୍ଟ୍ରେସନ ପାଇଁ ଯଦି ଗୋଟେ ଭେଡ଼ିକି ସୃଷ୍ଟି କରୁଛନ୍ତି। ଏଥର ଖରିଫରେ 14,72,996 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନାଁ ପଞ୍ଜୀକରଣ କରିଥିବା ବେଳେ 11,91,127 ଚାଷୀ ଧାନ ବିକ୍ରି କରିପାରିଥିଲେ। ସରକାରୀ ଅବ୍ୟବସ୍ଥା ଯୋଗୁଁ 2,81,000 ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ସେହିପରି ରବିରେ 2,24,544 ଚାଷୀ ନାଁ ପଞ୍ଜୀକରଣ କରିଥିବା ବେଳେ 2,03,799 ଚାଷୀ ଧାନ ବିକ୍ରି କରିଛନ୍ତି। ବାକି 20,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିନପାରି ହତାଶ ହୋଇଛନ୍ତି। ଏବେ ପ୍ରଶ୍ନ, ପଞ୍ଜୀକରଣ କରିଥିବା ପ୍ରକୃତ ଚାଷୀଙ୍କ ପାଖରୁ ଧାନ ନ କିଣି ସରକାର କାହା ପାଖରୁ ଧାନ କିଣିଲେ? ସବୁ ପଞ୍ଜୀକୃତ ଚାଷୀଙ୍କ ପାଖରୁ ଧାନ କିଣିବାର ପ୍ରତିଶ୍ରୁତି କାହିଁକି ରଖିପାରିଲେନି ରାଜ୍ୟ ସରକାର? ଯେଉଁମାନଙ୍କର କଟିଯିବ ବୋଲି ଆପଣଙ୍କ ମନରେ ଧାରଣା ହେଉଛି, ତାଙ୍କୁ 7 ଦିନ ମଧ୍ୟ ସମୟ ଦିଆଯିବ, ଏବଂ ସେଥିପାଇଁ 5ଟି ଡିପାର୍ଟମେଣ୍ଟକୁ ଏକାଠି କରାଯାଇ ଗ୍ରାଉଣ୍ଡ ଜିରୋରେ ଆମେ ତାଙ୍କୁ ମଧ୍ୟ ସମୟ ଦେବୁ। ତମେ କହିବ କ'ଣ ପାଇଁ ତମର ଦୋଷ ଅଛି, କିମ୍ବା ଯେଉଁ ଦୋଷ ବାହାରିଛି ତାକୁ ସଂଶୋଧନ କିଭଳି ଭାବେ କରିବ। ଇଣ୍ଟରାକ୍ଟିଭ ଆକ୍ସନ ମଧ୍ୟ ହେବ ୱିଥ୍ ଅଲ୍ ଦି ଷ୍ଟେକ୍ ହୋଲ୍ଡର୍ସ। ଧାନ କିଣା ନୀତିକୁ କ୍ୟାବିନେଟ୍ର ମୋହର ଲାଗିବା ବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଧାନ ବିକ୍ରି କରିବାକୁ ଚାହୁଁଥିବା ସବୁ ଚାଷୀଙ୍କ ପାଖରୁ ଧାନ କିଣାଯିବ। ତେବେ ଏଥର ଖରିଫ ଓ ରବିକୁ ମିଶାଇଲେ 3,00,000ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଏମାନେ ଯଦି ପ୍ରକୃତ ଚାଷୀ ନୁହନ୍ତି ତେବେ ନାଁ ପଞ୍ଜୀକରଣ କରିଥିଲେ କେମିତି? ଏହି ଗୁରୁତର ତ୍ରୁଟି ପାଇଁ ବିଭାଗର ମୁଖ୍ୟ ଭାବରେ ମନ୍ତ୍ରୀ ଦାୟୀ ହେବେନି କି? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରାଇମ ଓଡ଼ିଶାରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଏହି ବ୍ରେକ୍ ପରେ। ଫେରିବା ଖବରକୁ ଆପଣ ଦେଖୁଛନ୍ତି ପ୍ରାଇମ ଓଡ଼ିଶା। ଆବାସ ଦୁର୍ନୀତିକୁ ନେଇ ବିଜେପି ଗର୍ଜିଲା ପଶ୍ଚିମ ଓଡ଼ିଶାରେ। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରିଛନ୍ତି। ଏହାକୁ ନେଇ ସମ୍ବଲପୁର ଆର୍ଡିସି ଅଫିସ୍ ସମ୍ମୁଖରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆର୍ଡିସିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। ପଶ୍ଚିମ ଓଡ଼ିଶାରେ ବିଜେପିର ହଲ୍ଲାବୋଲ, ଆର୍ଡିସିଙ୍କ ଅଫିସ ଘେରାଉ। ଆନ୍ଦୋଳନରେ ସାମିଲ ହେଲେ ପଶ୍ଚିମ ଓଡ଼ିଶାର ଅନେକ ବିଜେପି ବିଧାୟକ, ସାଂସଦଙ୍କ ସହ ଜିଲ୍ଲା ସଭାପତି ଓ ବିଜେପି କର୍ମୀ। ବିଜେପିର ଅଭିଯୋଗ ହେଲା, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିଛନ୍ତି। ଦୀର୍ଘ 22 ବର୍ଷ ହେବ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି। ଗତ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ନିକଟରେ ରାଜ୍ୟ ସରକାର ଦାଖଲ କରିଥିବା ତାଲିକାରେ ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। 9 ଜିଲ୍ଲାର ହିତାଧିକାରୀଙ୍କ ସଂଖ୍ୟା ଶୂନ ରହିଛି। ଦେବଗଡ଼ ଜିଲ୍ଲାରେ 111 ଓ ଝାରସୁଗୁଡ଼ା ଜିଲ୍ଲାରେ ମାତ୍ର 4 ଜଣ ହିତାଧିକାରୀ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ଲକ୍ଷ ଲକ୍ଷ ଗରିବ ପରିବାର ଚାଳ ଛପର ଘରେ ରହୁଛନ୍ତି। ଆଜି ଯାଏଁ ଯେତିକି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି, ସେଥିମଧ୍ୟରୁ ଅନେକ ହିତାଧିକାରୀ ପ୍ରକୃତ ହିତାଧିକାରୀ ନୁହନ୍ତି। ଲକ୍ଷ ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ଦରଖାସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଯୋଗ୍ୟ ବିବେଚିତ କରି ତାଙ୍କର ନାଁ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ହେଲେ କେଉଁ କାରଣ ପାଇଁ ରାଜ୍ୟ ସରକାର ସେହି ତାଲିକାକୁ କେନ୍ଦ୍ରକୁ ଦେଇନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକ ଲେବଲ କରିସାରିଛୁ,
पंचायत रे मध्ये आमे लास्ट कु करिबु आ ए प्रकार आंदोलन चालू थिबो आउ अमर पश्चिम ओडिसा कु ए भितरे घर जदि न देबे ताहेले निया मध्ये जळिबो। नवीन पटनायक जाणी सुणी पश्चिम ओडिसा वासी को अवहेला करछंती प्रतारणा करछंती तार ज्वलंत प्रमाण मिलला। आज भारतीय जनता पार्टी तरफ आम किसी दिन पूर्व ब्लॉक मानक घेराव करूँ कि आज पश्चिम ओडिसार नेतृमंडल दुज सांसद थे विधायक मैंने वरिष्ठ नेतृमंडल थी आम आज दायीपत्र ओडिशार गरीब लोकमानों पर 2,91,000 पक्का घर पर सहायता दे सारी केन्द्र सरकार एवं 8,17,000 घर पर प्रधानमंत्री आवास योजन अनुदान देखते केन्द्र सरकार। राज्य सरकार 2019 जिओ टैगिंग और घर सर्वेक्षण करते अनेक अयोग्य हिताधिकारी शासक दल सहित राजनीतिक संपर्क दृष्टि तालिकार स्थान पाई अभियोग गरीब और योग्य हिताधिकारी बाद पड़ जाती भाव में प्रधानमंत्री आवास योजन राज्य सरकार हजार कोटी टंकार दुर्नीति करोग आजेपी या कबू व्यापक आंदोलन हो एवं जो भली भाव में केवल ये प्रधानमंत्री आवास रे नुहे सबु क्षेत्र में पश्चिम ओडिशा को वैमातृक भाग सबत पुअर व्यवहार करके भारतीय जनता पार्टी और पश्चिम ओडिशार जनता ताकु सह्य करेंगे ना तार विरुद्ध दुर्बार आंदोलन करेंगे। मुख्यमंत्री को कहवापी चाहेबी जे पश्चिम ओडिशार सब अंचल देखी कि गरीब लोक मान चिन्ह कि दक्षिण ओडिशार सब लोक अंचल बुली कि जदि बुली जदि देखी पश्चिम ओडिशार लोक मान गरीब लोक मान देखी ताहले कहीं से जो 8,17,000 प्रधानमंत्री आवास योजन घर तैयारी यशस्वी प्रधानमंत्री पठे कहीं राज्य सरकार का आवास दुर्नीति संप्रति अभियोग आनी बीजेपी राज्यव्यापी ब्लॉक मानक आंदोलन कर संबलपुर कैमरा पर्सन रोहित सिंह बलय भई रिपोर्ट अर्गस न्यूज। समय बुलेटिन को एठ रखा विदाय दिंतु नमस्कार।